ଗୋଟିଏ ଘର ମରାମତି ପାଇଁ ଏତେ ଟଙ୍କା ସରକାର ଖର୍ଚ୍ଚ ନ କରିବା ପାଇଁ ଖର୍ଚ୍ଚ କାଟ କରୁଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଲୋକମାନଙ୍କର ଦରମା କଟ୍ କରାହେଇଛି କି କମ୍ ଦିଆହେଉଛି। ଏ ପରିସ୍ଥିତିରେ ଘର ସଜାଡ଼ିବା ପାଇଁ ଏତେ ଟଙ୍କା ଖର୍ଚ୍ଚ ହେବା ଉଚିତ ନୁହେଁ। ସରକାର ଲେଖୁଛନ୍ତି ଯେ ମନ୍ତ୍ରୀମାନଙ୍କର ଗସ୍ତ କାର୍ଯ୍ୟକ୍ରମ କମ୍ ରହିବ। ଗାଡ଼ି ଘୋଡ଼ା ତେଲ ପେଟ୍ରୋଲ ଡିଜେଲର କଥାରେ ଯଦି କଣ୍ଟ୍ରୋଲ କରାଯାଉଛି ତାହେଲେ ଘରକୁ ରିପେୟାରିଂ କରିବା ପାଇଁ ରିନୋଭେସନ୍ କରିବା ପାଇଁ ଯଦି ଏତେ ଟଙ୍କା ଖର୍ଚ୍ଚ କରାଯାଉଛି ତାହେଲେ ସରକାର କହୁଥିବା ଏବଂ କରୁଥିବା କଥାରେ ଅନ୍ତର ଅଛି। ତେଣୁ ସରକାର ତାଙ୍କ ଯେଉଁ ନିୟମ ବାହାର କରୁଛନ୍ତି ଡିକ୍ଲେୟାର କରୁଛନ୍ତି ସେ ନିୟମଟାକୁ ଠିକ୍ରେ ପାଳନ କରନ୍ତୁ। ଗୋଟେ ୟାର୍ଡଷ୍ଟିକ୍ ଅଛି, କେଉଁ ଘର କିଏ ପାଇବ, ନ ପାଇବା ଲୋକଙ୍କୁ ସେଇ ଜାଗାରେ ଦେବା ଉଚିତ ନୁହେଁ। ଏ ମୁଖ୍ୟମନ୍ତ୍ରୀ କି ନା ତାଙ୍କ ଶାସନକୁ ସହିଲା ବୋଲି ଲୋକ ଯଦି ଭଲ କାମ କରିଥିବେ ସେ ଲୋକଙ୍କୁ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହେଁ ସେମାନଙ୍କୁ ଯଦି ସରକାର ଦେବେ ତାହେଲେ ତାଙ୍କୁ କିଏ କହିବ। ତେଣୁ ବେନିୟମ କାମ କରିବା ଉଚିତ ନୁହେଁ। ସରକାରରେ କିଏ କେତେବେଳେ ଆସେ କେତେବେଳେ ଯାଏ, ତେଣୁ ନିୟମରେ କାମ କରିଥିଲେ ଲୋକ ତାହାକୁ ଅପବାଦ କରିବେନି, ନିନ୍ଦା କରିବେ ନାହିଁ। ଇଏ ସରକାର ଥିଲା ସମୟରେ ସେମାନେ ନିୟମରେ ଚାଲୁଥିଲେ, ନିୟମକୁ ମାନୁଥିଲେ। ଏ କଥାଟା ଭବିଷ୍ୟତରେ ଲୋକ କହିବା ଉଚିତ ଯେ ସରକାର ଥିବା ସମୟରେ ବହୁତ ଗୁଡ଼ିଏ ଅନେକ ଅପବାଦ କାମ ସବୁ କଲେ ଏଇଟା ଗୋଟେ ସରକାର ପାଇଁ ନିନ୍ଦା ରହିବ। ତେଣୁ ଏସବୁ କଥାକୁ ସଜାଗ ରହିକି କାମ କରିବା ଉଚିତ।